ଥରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମହାଭୋଗ ପ୍ରସ୍ତୁତ ହେଉଥିଲା। ରୋଷଘରେ ଶହ ଶହ ରୋଷେଇଆ ଥିଲେ। ଚୁଲିରେ ହାଣ୍ଡି ବସିଥିଲା ଏବଂ ନିଆଁ ଜଳୁଥିଲା। ଠିକ୍ ସେତିକି ବେଳେ ଏମିତି କିଛି ଘଟିଲା ଯାହା ବିଷୟରେ କେହି କଳ୍ପନା ମଧ୍ୟ କରିନଥିଲେ। ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ରୋଷଘରେ ପ୍ରକଟ ହେଲେ ଏବଂ କହିଲେ, ମୋତେ ବହୁତ ଭୋକ ଲାଗୁଛି, ମୋତେ ଏବେ ହିଁ ଭୋଜନ ଦରକାର। ରୋଷେଇମାନେ ଡରିଗଲେ। ମହାଭୋଗ ପ୍ରସ୍ତୁତ ହେବାକୁ ଏବେ ବି ବହୁତ ସମୟ ବାକି ଥିଲା। କିଛି କହିବା ପାଇଁ କାହାର ସାହସ ମଧ୍ୟ ନଥିଲା। ତେବେ ଭଗବାନ କହିଲେ, ଯେ ପର୍ଯ୍ୟନ୍ତ ଭୋଜନ ପ୍ରସ୍ତୁତ ହେଉଛି ମୁଁ ପାଖ ଗାଁରେ ରହୁଥିବା ମୋ ଭକ୍ତ ମାଧବ ଘରୁ ଭୋଜନ କରି ଆସୁଛି। ଏହା କହି ଭଗବାନ ସେଠାରୁ ଚାଲିଗଲେ। ଗାଁରେ ମାଧବ ନାମକ ଜଣେ ଗରିବ ଦାସୀ ରହୁଥିଲା। ତାହା ଘରେ ନା ସୁନା ନା ରୂପା ଥିଲା, କେବଳ ଗୋଟିଏ ମାଟି ହାଣ୍ଡି ଓ ସେଥିରେ ଥିଲା ସାଧାରଣ ଖେଚୁଡ଼ି। ଠିକ୍ ସେହି ସମୟରେ ଜଣେ ତାଙ୍କ ଦୁଆର ମୁହଁରେ ଆସି ପହଞ୍ଚିଲେ। ସାଧୁ କହିଲେ, ବାବା, ମୋତେ ବହୁତ ଭୋକ ଲାଗୁଛି, କ'ଣ କିଛି ଖାଇବାକୁ ମିଳିବ? ମାଧବ କିଛି ନ ଭାବି ନିଜ ଖେଚୁଡ଼ି ହାଣ୍ଡି ଓହ୍ଲାଇ ଆଣିଲା ଏବଂ ପୂର୍ଣ୍ଣ ଶ୍ରଦ୍ଧାର ସହ ସାଧୁଙ୍କୁ ବାଢ଼ିଦେଲା। ସାଧୁ ଅତି ଆନନ୍ଦରେ ଖେଚୁଡ଼ି ଖାଇଲେ। ତାପରେ ହସି ହସି କହିଲେ, ମାଧବ, ତୁମର ଏହି ଭୋଜନ ମୋର ମହାଭୋଗଠାରୁ ମଧ୍ୟ ଅଧିକ ପ୍ରିୟ। ଏହା କହି ସାଧୁ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ସେପଟେ ମନ୍ଦିରରେ ମହାଭୋଗ ପ୍ରସ୍ତୁତ ହୋଇସାରିଥିଲା। ଯୁବକମାନେ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ପହଞ୍ଚିଲେ, କିନ୍ତୁ ସେମାନେ ଯାହା ଦେଖିଲେ ତାହା ସବୁଦିନ ପାଇଁ ଅବିଶ୍ୱାସନୀୟ ପାଲଟିଯିବ। ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଓଠରେ ଖେଚୁଡ଼ିର ଦାଗ ଥିଲା। ପୁରା ମନ୍ଦିର ଶବ୍ଦ ହୋଇଗଲା। ଏହା କାହାରି ମନରେ ସନ୍ଦେହ ନଥିଲା ଯେ ଭଗବାନ ସାଧୁ ବେଶରେ ଯାଇ ମାଧବ ଘରେ ଖେଚୁଡ଼ି ଖାଇ ଆସିଛନ୍ତି। ସେଦିନ ସମସ୍ତେ ବୁଝିଗଲେ, ଭଗବାନ ସୁନା ରୂପାର ନୁହେଁ, ପ୍ରେମର ଭୋକିଲା ଅଟନ୍ତି। ସଚ୍ଚା ପ୍ରେମରେ ତିଆରି ହୋଇଥିବା ସାଧାରଣ ଭୋଗ ମଧ୍ୟ ମହାଭୋଗ ପାଲଟିଯାଏ। ତେଣୁ ସମସ୍ତେ ସଚ୍ଚା ମନରେ ଯଦି ଭଗବାନଙ୍କୁ ଡାକନ୍ତି, ଭଗବାନ ନିଶ୍ଚୟ ତାଙ୍କ ଡାକ ଶୁଣନ୍ତି। ଜୟ ଜଗନ୍ନାଥ।